ନମସ୍କାର ଦର୍ଶକ ବନ୍ଧୁ, ମୁଁ ରନିତ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ହେଲା ରନିତ ଫର୍ you. ଦର୍ଶକ ବନ୍ଧୁ, ବାତ୍ୟା ଫନିରୁ ନିଜକୁ ବଞ୍ଚାନ୍ତୁ। କିପରି ବଞ୍ଚେଇବେ, କ'ଣ ସବୁ ଆପଣମାନଙ୍କୁ କରିବାକୁ ପଡ଼ିବ, ଗୋଟିଏ ଆର୍ ଫର୍ you family ତରଫରୁ ଗୋଟିଏ ଛୋଟିଆ ଅପଡ଼େଟ୍। ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି ବା ଯେଉଁମାନେ ବି ଏ ବିଷୟରେ ଜାଣିବେ, ପ୍ଲିଜ୍ ଅନ୍ୟମାନଙ୍କୁ ସେୟାର କରନ୍ତୁ, ଯେଉଁଦ୍ୱାରା କି ସମସ୍ତେ ବାତ୍ୟା ଫନିଠାରୁ ଟିକେ ବଞ୍ଚିକି ରହିବେ, ଯେଉଁଦ୍ୱାରା କି କୌଣସି କ୍ଷୟକ୍ଷତି ହେବ ନାହିଁ। ଆପଣମାନେ ତ ନ୍ୟୁଜ୍ରୁ ବାରମ୍ବାର ଦେଖୁଥିବେ। ତ ଆପଣମାନଙ୍କୁ ବିଶେଷ ସୂଚନା କି କାହାର କଥାରେ ଜମା ବି ପଡ଼ିବେନି, ମାନେ ଯେଉଁ କୁହନ୍ତି ପବନ କଥାରେ କାହାର ବି ଯିବେନି କି ଏମିତି ହେଇଗଲା, ସେମିତି ହେଇଯିବ, କିଛି ନାହିଁ। ଯାହା ବି ଅଫିସିଆଲି ନୋଟିସ୍ ଯାହା ପାଉଛନ୍ତି, ଯେମିତିକି ପାଣିପାଗ ଡିପାର୍ଟମେଣ୍ଟ ତରଫରୁ ଯଦି କିଛି ଅପଡ଼େଟ୍ ଆସୁଛି, ସେଇ କଥାକୁ ହିଁ ବିଲିଭ୍ କରିବେ। ତ ଯାହା କିଛି ଇନଷ୍ଟ୍ରକ୍ସନ୍ ଅଛି, ଟାଟା ଷ୍ଟିଲ୍ ତରଫରୁ ଗୋଟେ ଇନଷ୍ଟ୍ରକ୍ସନ୍ ଆସିଛି, ସେଇ ଇନଷ୍ଟ୍ରକ୍ସନ୍କୁ ନେଇ ଆପଣମାନଙ୍କୁ ମୁଁ ଜଣାଇବାକୁ ଚେଷ୍ଟା କରିବି। ଆପଣମାନେ ପ୍ଲିଜ୍ ଏଇ ଅପଡ଼େଟ୍କୁ ନେଇ ଆପଣମାନେ ସମସ୍ତଙ୍କୁ ସେୟାର କରନ୍ତୁ। ତ ବାତ୍ୟା ପୂର୍ବରୁ ସତର୍କ। ଗୁଜବ ପ୍ରଚାର ପ୍ରସାର କରନ୍ତୁ ନାହିଁ। ଜମା ବି କାହାକୁ କିଛି ଏମିତି କଥା କହିବେନି, ଯେଉଁଦ୍ୱାରା କି ସମସ୍ତଙ୍କ ମରାଲ ଡାଉନ୍ ହେବ ବା ସମସ୍ତେ ହାରାସମେଣ୍ଟ ହେବେ, ଡରିଯିବେ। କାରଣ ଆମ ଲୋକମାନେ ବହୁତ ନିରୀହ, ଯେଉଁଦ୍ୱାରା କି ସେମାନେ କିଛି ଉଡ଼ା କଥାରେ ମଧ୍ୟ ବିଲିଭ୍ କରିନିଅନ୍ତି, ଭୟଭୀତ ହେଇଯାଆନ୍ତି। ଆଉ ସେକେଣ୍ଡ କଥା ହେଉଛି, ଭଲ ଭାବେ ଯୋଗାଯୋଗ ପାଇଁ ମୋବାଇଲ ଫୋନ୍ ପୂର୍ଣ୍ଣ ଚାର୍ଜ ରଖନ୍ତୁ। ଯଥା ସମ୍ଭବ SMS କରନ୍ତୁ। ବାତ୍ୟା ବାବଦକୁ ଯେଉଁ ଟୋଲ୍ ଫ୍ରି ନମ୍ବର ବାହାରିବ, ଅପଡ଼େଟ୍ ହେବ ଗଭର୍ଣ୍ଣମେଣ୍ଟ ତରଫରୁ, ସେ ଟୋଲ୍ ଫ୍ରି ନମ୍ବରକୁ କଥାବାର୍ତ୍ତା ହେବା ପାଇଁ ଆପଣମାନେ ପ୍ଲିଜ୍ ନିଜ ମୋବାଇଲକୁ ଚାର୍ଜ କରନ୍ତୁ। ଅଯଥା ଭିଡ଼ିଓ, ଅଯଥା ଫେସବୁକ୍, ଅଯଥା ୟୁଟ୍ୟୁବ୍ ଦେଖିକିରି ଆପଣମାନେ ପ୍ଲିଜ୍ ନଷ୍ଟ କରନ୍ତୁନି ଚାର୍ଜକୁ। ଯଦି ଟିକେ ପଇସା ପତ୍ର ଅଛି, ପ୍ଲିଜ୍ ପାୱାର ବ୍ୟାଙ୍କ କିଣିପାରିବେ ଆଜି ଦିନ ଭିତରେ, କାରଣ କାଲି ଇଭିନିଂକୁ ଆସୁଛି ଫନିର ପ୍ରଭାବଟା। 3 ସୁଦ୍ଧା ଓଡ଼ିଶା ଉପକୂଳବର୍ତ୍ତୀ ଅଞ୍ଚଳ ଛୁଇଁବାର ସମ୍ଭାବନା ଅଛି, ଯାହା ପାଣିପାଗ ସୂଚନା ତରଫରୁ ଅପଡ଼େଟ୍। ପାଣିପାଗର ସର୍ଭିସେସ୍ ବିବରଣୀ ପାଇଁ ରେଡ଼ିଓ ଶୁଣନ୍ତୁ, ଟିଭି ଦେଖନ୍ତୁ ଓ ଖବରକାଗଜ ପଢ଼ନ୍ତୁ। ଯଦି ରେଡ଼ିଓ, ନିଶ୍ଚିତ ଭାବରେ ମାନେ ଯେଉଁମାନେ କୋଷ୍ଟାଲ ବେଲ୍ଟରେ ଅଛନ୍ତି, ସେମାନେ ତ ରେଡ଼ିଓ ଆରାମ ଶୁଣିପାରିବେ। ରେଡ଼ିଓ ଓଭରଅଲ୍ ସବୁ ଜାଗାକୁ ଆସେ। ତ ରେଡ଼ିଓକୁ ଟିକେ ପ୍ଲିଜ୍, ବର୍ତ୍ତମାନ ସମୟରେ ରେଡ଼ିଓର ଆବଶ୍ୟକତା ପଡ଼ିପାରେ, କାରଣ ବର୍ତ୍ତମାନ ଯେଉଁ କୁହାଯାଏ, ଯଦି ପ୍ରାକୃତିକ ବିପର୍ଯ୍ୟୟ ଘଟିବ, କୌଣସି ପ୍ରକାରର ଟେକ୍ନୋଲୋଜି କାମ ଦେବନି। କିନ୍ତୁ ଯେଉଁ ଜିନିଷକୁ ଆମେ ବର୍ତ୍ତମାନ ସୁଦ୍ଧା ଛାଡ଼ି ଦେଇଛେ, ରେଡ଼ିଓ ଆମକୁ ବହୁତ ମାତ୍ରାରେ ସହଯୋଗ କରିବ। ତେଣୁକରି ରେଡ଼ିଓକୁ ପ୍ଲିଜ୍ ଟିକେ ଭଲ ରଖିଥିବେ, ଯେଉଁଦ୍ୱାରା କି ଆପଣମାନେ କିଛି ଅପଡ଼େଟ୍ ପାଇପାରିବେ, କାରଣ ଲାଇନ୍ ତ ରହିବାର ସମ୍ଭାବନା ହିଁ ନାହିଁ। ସୁରକ୍ଷା ଓ ବିପଦର ସାମ୍ନା କରିବା ପାଇଁ ଅତ୍ୟାବଶ୍ୟକ ଜିନିଷକୁ ଏକତ୍ର ରଖନ୍ତୁ। ଯାହା ଯାହା ଆବଶ୍ୟକ ଜିନିଷ ପଡ଼ୁଛି, ଯେମିତିକି ଖାଇବା ରହିଲା, ପନିପରିବା ରହିଲା, ତେଲ, ଲୁଣ, ଲଙ୍କା, ଯାହା ବି ଆବଶ୍ୟକ ଜିନିଷ ଆପଣମାନେ ଯେମିତି କରି ଖାଇପାରିବେ, ତ ସମସ୍ତ ଆସବାବପତ୍ର ସବୁ କିଛି ଗୋଟିଏ ପାଖରେ ରଖିନିଅନ୍ତୁ ଆଗରୁ ହିଁ। ଟର୍ଚ୍ଚ ଆରମ୍ଭ କରିକିରି, ଡିଟେଲ୍ ତ ଦିନ ମୁଁ କହୁଛି, ଟର୍ଚ୍ଚ ରହିଲା, ଦିଆସିଲି ରହିଲା, ଶୁଖିଲା ଖାଇବା ଜିନିଷ କିଛି ରହିଲା। ଯେମିତି ଆପଣମାନେ ଯଦି ପ୍ରଭାବ ଅଧିକ ପଡ଼ୁଛି, ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ କି ଏମିତି କିଛି ନ ଘଟୁ, ଯେଉଁଦ୍ୱାରା କି ଆପଣମାନେ ହୁଡ଼ୁ ହୁଡ଼ୁ ଫାଇଲିନ୍ ଭଳି କ୍ଷୟକ୍ଷତି ଦେଖନ୍ତୁ ବା ତାହାକୁ ଅନୁଭବ କରନ୍ତୁ। କେବଳ ଭଗବାନଙ୍କୁ ପ୍ରାର୍ଥନା କରେ କି କିଛି ଏମିତି ନ ହେଉ, ଯେଉଁଦ୍ୱାରା କି ଓଡ଼ିଶାବାସୀ ଅସୁବିଧାରେ ପଡ଼ିବେ। ତ ତେଣୁକରି ପ୍ଲିଜ୍ ଆପଣମାନଙ୍କୁ ଅନୁରୋଧ ରହିଲା, ଆପଣମାନେ ଯାହା ଯାହା ନୀତି ଆବଶ୍ୟକ ଜିନିଷ ଟିକେ ସଜାଗ ରଖନ୍ତୁ। ଘରକୁ ସୁରକ୍ଷିତ ରଖନ୍ତୁ। ତୀକ୍ଷ୍ଣ ବସ୍ତୁକୁ ଖୋଲା ଛାଡ଼ନ୍ତୁ ନାହିଁ। କୌଣସି ବସ୍ତୁକୁ ଖୋଲା ଛାଡ଼ିବେ ନାହିଁ, ଯେଉଁଦ୍ୱାରା କି କ୍ଷୟକ୍ଷତି ସମସ୍ତଙ୍କର ହେବ। ଗୃହପାଳିତ ପଶୁମାନଙ୍କୁ ସୁରକ୍ଷିତ ଜାଗାକୁ ନେଇଯାଆନ୍ତୁ, ବାନ୍ଧନ୍ତୁ ନାହିଁ ଦୟାକରି ପ୍ଲିଜ୍। ସେମାନଙ୍କର ବି ଜୀବନ ଅଛି। କୌଣସି ଜାଗାରେ ବାନ୍ଧନ୍ତୁନି, ଯେଉଁଦ୍ୱାରା କି ସେମାନେ ମୃତ୍ୟୁର ଶିକାର ହେବେ। ଯଦି ଆପଣ ଘରେ ଅଛନ୍ତି, କ'ଣ କରିବେ? ଯଦି ଆପଣ ଘରେ ଅଛନ୍ତି, ବିଦ୍ୟୁତ ପ୍ରବାହ ଓ ଗ୍ୟାସ୍ ବ୍ୟବସ୍ଥାକୁ ବନ୍ଦ କରନ୍ତୁ। ବିଦ୍ୟୁତ ପ୍ରବାହ ଓ ଗ୍ୟାସ୍ ବ୍ୟବସ୍ଥାକୁ ବନ୍ଦ କରିବେ, ଯଦି ବିଦ୍ୟୁତ ଅଛି। ନଚେତ ଓଭରଅଲ୍ ଘରେ ତ ଗ୍ୟାସ୍ ଥିବ, ଗ୍ୟାସ୍କୁ ମଧ୍ୟ ବନ୍ଦ କରିବେ। ଝରକା ଓ ଦ୍ୱାର କବାଟ ବନ୍ଦ ରଖନ୍ତୁ। ଯଦି ଘର ବିପଦ ସଂକୁଳ ଅଟେ, ତେବେ ବାତ୍ୟା ପୂର୍ବରୁ, ଆରମ୍ଭ ପୂର୍ବରୁ ସେ ସ୍ଥାନ ଛାଡ଼ି ଦିଅନ୍ତୁ। ଯଦି ଘର ବିପଦ ସଂକୁଳ, ଯେମିତିକି ମାଟି ଗୋଟେ କଅଁଳିଆ ଜାଗାରେ ଅଛି, ମନେକର ଯେମିତି ଆପଣଙ୍କର କାନ୍ଥ ଖସି ଯାଇଛି କି ମାଟି ଖସୁଛି, ଯାହା ବି ଯେମିତି, ଯଦି ମାଟି ଘର ଅଛି, ଆପଣମାନେ ସେ ଜାଗାକୁ ହିଁ ଛାଡ଼ି ଦିଅନ୍ତୁ। ରେଡ଼ିଓର ସମ୍ବାଦ ବାରମ୍ବାର ଶୁଣନ୍ତୁ। ଫୁଟା ପାଣି ପିଅନ୍ତୁ। ଫୁଟା ପାଣି ପିଅନ୍ତୁ ଏଇ କିଛି ଡେ, କାରଣ ଯେହେତୁ ପାଣିପାଗ ପରିବର୍ତ୍ତନ ହେବ, ତ ଆପଣମାନେ ଅସୁବିଧାରେ ପଡ଼ିପାରିବେ, ରୋଗ ବେମାର ହେବାର ସମ୍ଭାବନା ଅଛି। କେବଳ ସରକାରୀ କାର୍ଯ୍ୟାଳୟ ଚେତାବନୀ ସୂଚନା ଉପରେ ଭରସା ରଖନ୍ତୁ। ଯେମିତିକି ମୁଁ ଆରମ୍ଭରୁ କହୁଥିଲି, କେବଳ ଗଭର୍ଣ୍ଣମେଣ୍ଟ ଅଫିସିଆଲ ତରଫରୁ ଯଦି କିଛି ନୋଟିଫିକେସନ୍ ଆସୁଛି ବା କିଛି ୱାର୍ଡ଼ ଆସୁଛି, କିଛି ନ୍ୟୁଜ୍ ଆସୁଛି, ସେଇଟାକୁ ହିଁ ବିଲିଭ୍ କରନ୍ତୁ। ଅଲଗା କାହା କଥାରେ ବିଲିଭ୍ କିଛି କରନ୍ତୁ ନାହିଁ। ଯଦି ଆପଣ ବାହାରେ ଅଛନ୍ତି, କ୍ଷୟକ୍ଷତି କ୍ଷତିଗ୍ରସ୍ତ ଗୃହ ଭିତରକୁ ଯାଆନ୍ତୁ ନାହିଁ। ଯେମିତିକି ରହିଲା ସାଇଡ଼୍ ରେଷ୍ଟ ରୁମ୍ ରହିଲା, ଭଙ୍ଗା ଅବସ୍ଥାରେ ଅଛି, କିଛି ସ୍କୁଲ ଘର ରହିଲା, କିଛି ଗୋଦାମ ଘର ରହିଲା କି ରୋଡ଼ ସାଇଡ଼୍ରେ କିଛି ଘର ଅଛି, ଆପଣମାନେ ଦେଖିଲେ କି ପବନ ହେଉଛି, ଆପଣ ରହିଯିବେ, ପ୍ଲିଜ୍ ସେମିତି ଜାଗାରେ ରୁହନ୍ତୁ ନାହିଁ। ଭଙ୍ଗା ବିଦ୍ୟୁତ ଖୁଣ୍ଟ, ତାର ଓ ଅନ୍ୟ ତୀକ୍ଷ୍ଣ ବସ୍ତୁ ଉପରେ ଧ୍ୟାନ ରଖନ୍ତୁ। ଯଦି ପାଖ ଅଞ୍ଚଳରେ କିଛି ସେମିତି ଅଛି, ଯେମିତି ପୋଲ୍ ରହିଲା, ଇଲେକ୍ଟ୍ରିକ୍ ତାର ରହିଲା, ତ ସେଇ ଜାଗାରୁ ଟିକେ ପ୍ଲିଜ୍ ବଞ୍ଚିକି ରହିବେ, ଯେଉଁଦ୍ୱାରା କି ଆପଣମାନଙ୍କୁ କ୍ଷୟକ୍ଷତି କିଛି ହେବନି। ଯଥାସମ୍ଭବ ସୁରକ୍ଷିତ ବାସସ୍ଥାନକୁ ଚାଲିଯାଆନ୍ତୁ, ଯେମିତିକି ଯେଉଁଠିକି ଆପଣଙ୍କୁ କିଛି ଅସୁବିଧା ହେବନି। ଆଉ ଯେଉଁ ଯେଉଁ ଏରିଆରେ ବନ୍ୟା ପୀଡ଼ିତମାନଙ୍କ ପାଇଁ ଗୃହ ହୋଇଛି, ସେଇ ଜାଗାକୁ ସେମାନଙ୍କୁ ଅନୁରୋଧ, ପ୍ଲିଜ୍ କାଲି ସୁଦ୍ଧା ଆପଣମାନେ ସେଇଟାକୁ ସ୍ଥାନାନ୍ତରଣ ହେଇଯାଆନ୍ତୁ, ଯଦି ଆପଣ ଅନୁଭବ କରୁଛନ୍ତି କି ଆପଣଙ୍କ ଅଞ୍ଚଳ ବିପଦ ଅବସ୍ଥାରେ ଅଛି। ସରକାରଙ୍କ ତରଫରୁ ବହୁତ କିଛି ତ ବ୍ୟବସ୍ଥା କରାଯାଇଛି, ଓଡ୍ରାଫ୍ ଟିମ୍ର ବିଭିନ୍ନ ପ୍ରକାର ଟିମ୍ କରାଯାଇଛି, ଯେଉଁମାନେ କି ଆପଣମାନଙ୍କୁ ସାହାଯ୍ୟ କରିବେ। ଫିର୍ ବି ଆପଣମାନେ ନିଜେ ସଚେତନ ହେବା ନିହାତି ଦରକାର। ବର୍ତ୍ତମାନ ଦେଖନ୍ତୁ, ଏଇ ଚିତ୍ରରୁ ସ୍ପଷ୍ଟ ହେଉଛି କି 3 ମେ 5:30 ସୁଦ୍ଧା ଓଡ଼ିଶା ଉପକୂଳବର୍ତ୍ତୀ ଅଞ୍ଚଳକୁ ଛୁଇଁବ, କିନ୍ତୁ ପ୍ରଭାବଟା କାଲି ସୁଦ୍ଧା ଆପଣମାନେ ଅନୁଭବ କରିବେ, କାରଣ ଆଜି ବି କିଛି ଅଞ୍ଚଳରେ ମେଘୁଆ ହେଇଛି, କିଛି ଜାଗାରେ ବର୍ଷା ମଧ୍ୟ ହେଇଛି, ଯାହାକି ଅନୁମାନ କରାଯାଉଛି କି ଓଡ଼ିଶାରେ ପ୍ରଭାବିତ ବହୁତ ହେବ। ଏହାକୁ ନେଇ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ମଧ୍ୟ ଆଗରୁ କିଛି ଅର୍ଥରାଶି ସହାୟତା ପାଇଁ ଘୋଷଣା କରିସାରିଛନ୍ତି ପ୍ରଧାନମନ୍ତ୍ରୀ। ତ ଆପଣମାନଙ୍କୁ ଅନୁରୋଧ ରହିଲା, ପ୍ଲିଜ୍ ଟିକେ ବି କେୟାରଫୁଲ୍ ରହିବେ। ଏହା ବାଦ କିଛି ଡିଷ୍ଟ୍ରିକ୍ଟ ଅଛି, ଯେଉଁ ଡିଷ୍ଟ୍ରିକ୍ଟକୁ ଆଗରୁ ରେଡ଼୍ ଆଲର୍ଟ କରାହେଇଛି, ଯେମିତିକି ପୁରୀ ଜିଲ୍ଲା ଅଞ୍ଚଳରେ ଯେହେତୁ ଆସିବାର ସମ୍ଭାବନା ଅଛି, ତ ପୁରୀ ଜିଲ୍ଲାକୁ ପ୍ରଥମ ରେଡ଼୍ ଆଲର୍ଟ ରଖାହେଇଛି। ଏହା ବାଦେ ତାକୁ ଛାଡ଼ିଦେଲେ ଆଉ କିଛି ଜିଲ୍ଲା ଅଛି, ଯେଉଁ ଜିଲ୍ଲାରେ କି ବହୁତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଯେମିତିକି ସ୍ଥଳଭାଗ ଛୁଇଁବା ଜାଗା ମୁଁ କହୁଛି, ପ୍ରଥମେ ହେଉଛି ଖୋର୍ଦ୍ଧା, କଟକ, ଯାଜପୁର, ଭଦ୍ରକ, ବାଲେଶ୍ୱର, ତାପରେ ଦେଇ ପଶ୍ଚିମବଙ୍ଗ ଗତି କରିବ। ଏହା ବାଦେ କିଛି ଅଞ୍ଚଳରେ ଅଧିକରୁ ଅଧିକ ବର୍ଷା ହେବ। ସେସବୁ ସ୍ଥାନ ହେଉଛି ଗଞ୍ଜାମ, ଗଜପତି, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, ତା ବାଦ ରହିଲା ରାୟଗଡ଼ା ମଧ୍ୟ ଆଉ ଫୁଲବାଣୀ ମଧ୍ୟ। ଏଇସବୁ ଅଞ୍ଚଳରେ ଜୋରଜାର ବର୍ଷା ହେବ, ଯେଉଁଦ୍ୱାରା କି ଆପଣମାନଙ୍କୁ ଅନୁରୋଧ କରୁଛୁ, ପ୍ଲିଜ୍ ଆପଣମାନେ ଟିକେ ବି କେୟାରଫୁଲ୍ ରହିବେ, ଯେଉଁଦ୍ୱାରା କି ଆପଣମାନେ ଫନିରୁ ବଞ୍ଚି ପାରିବେ। ଏହା ରହିଲା ଆଜିର ଅପଡ଼େଟ୍ ଦର୍ଶକ ବନ୍ଧୁ, ଆର୍ ଫର୍ you family ତରଫରୁ ଆପଣମାନଙ୍କୁ ଅନୁରୋଧ ହେଲା, ପ୍ଲିଜ୍ ଭିଡ଼ିଓକୁ ସେୟାର କରନ୍ତୁ, ଯେଉଁଦ୍ୱାରା କି ଅଧିକରୁ ଅଧିକ ଲୋକ ଦେଖିପାରିବେ। ଆପଣମାନଙ୍କୁ ଗୋଟିଏ ଅନୁରୋଧ କି ଆପଣମାନେ ଖାମଖିଆଲ ହୁଅନ୍ତୁନି, ବି ସିରିୟସ୍ ହୁଅନ୍ତୁ, ଯେଉଁଦ୍ୱାରା କି ଆପଣମାନେ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହେବେ ନାହିଁ। ତ ଆଜି ପାଇଁ ଏତିକି। ଯଦି କିଛି ଜାଣିବାକୁ ଚାହାନ୍ତି, ପ୍ଲିଜ୍ କମେଣ୍ଟ କରନ୍ତୁ, ଚେଷ୍ଟା କରିବୁ ଆପଣମାନଙ୍କୁ ସହଯୋଗ କରିବା ପାଇଁ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।